ସୁଟ୍ ଯୋଡ଼ିକି ଦେଖୁଛନ୍ତି ପୁରା ହ୍ୟାଣ୍ଡ, ଏଇଟା ହେଉଛି ତାର ଦୁପଟା, ଦୁପଟାରେ ବି ଫୁଲ୍ ୱର୍କ ଅଛି, ରଙ୍ଗ ଅଛି, ଆଉ ପାର ପ୍ୟାଣ୍ଟରେ ପୁରା ଏଇଠି ଟିକେ ଏଇଟା ସମଥିଙ୍ଗ 900 rupees। ଏଭ୍ରିୱାନ୍, ମୁଁ ଅଭିଲକ୍ଷା, ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲ୍ ଆବିଶିରାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଯେହେତୁ ଯେମିତିକି ଆମେ କାଲି ଯାଇଥିଲୁ ମାନେ ଲାଜପତ ନଗର, ତ ଆଜି ବି ସେମିତି ଯାଉଛି ଚାନ୍ଦନୀ ଚକ, ତ ଦେଖିବା ସେଠି କ'ଣ କ'ଣ ଆମକୁ ସବୁ ମିଳୁଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ବି ଫଲୋ କରିଦେବେ, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି। ଚାଲନ୍ତୁ ଏଠି ଆସିକି ଆମେ ସେଇ ଯେଉଁ ମେଟ୍ରୋ ଷ୍ଟେସନ୍ରେ, ରାପିଡ୍ ମେଟ୍ରୋ ଷ୍ଟେସନ୍ରେ ଆସିକି ପହଞ୍ଚିଯାଇଛୁ। ତ ଏଇଠୁ ଆମେ ଗୋଟେ ଟ୍ରେନ୍ରେ ଯିବା ଯେଉଁଠିକି ଆଉ ଗୋଟେ ଥର ଚେଞ୍ଜ କରିବା ପାଇଁ ପଡ଼ିବ, ତା'ପରେ ଡାଇରେକ୍ଟଲି ଯାଇକି ପହଞ୍ଚିଯିବା। 70 rupees କିଛି ଟିକେଟ୍ର ପ୍ରାଇସ୍ ଥିଲା DLF ଫେଜ୍ 2ରୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ, DLF ଫେଜ୍ 3 ସରି, ତ କ'ଣ କ'ଣ କରିବା ଆଉ କ'ଣ କ'ଣ ଏକ୍ସପ୍ଲୋର୍ କରୁଛି ମୋ ସହିତ ରୁହନ୍ତୁ, ଆପଣମାନେ ଦେଖିବେ। ସିକନ୍ଦରପୁର ମେଟ୍ରୋ ଷ୍ଟେସନ୍ରେ, ତ ଏଇଠୁ ଦିଲ୍ଲୀ ମେଟ୍ରୋ ନେଇକି ଆମେ ଯିବୁ ଡାଇରେକ୍ଟଲି ଚାନ୍ଦନୀ ଚକ୍, ତ ଗୋଟେ ହିଁ ମେଟ୍ରୋ ଅଛି, ତ ସେଇଠିକି ଚାଲିଯିବା ୟେଲୋ ଲାଇନ୍ରେ। ଚାନ୍ଦନୀ ଚକ୍ ମେଟ୍ରୋ ଷ୍ଟେସନ୍ରେ ଆଉ ଅଲମୋଷ୍ଟ 40 minutes ଆମକୁ ଲାଗିଲା DLFରୁ ଏଠିକି ଆସିବା ପାଇଁ। ବଟ୍ ଏଇଠି ଟିକେ ଖରା ହେଉଛି ନା, କିନ୍ତୁ ବାହାରେ ତ ମାନେ ଭିତରେ ପୁରା ଥଣ୍ଡା ଥଣ୍ଡାରେ ଆସିଗଲୁ। ବଟ୍ ଦେଖିବା କ'ଣ କ'ଣ ଆମେ ଏଠି କରୁଛେ। ଆଜି ଲାଷ୍ଟ ମାର୍କେଟ ଏକ୍ସପ୍ଲୋର୍ କରୁଛେ, ୟା ପରେ ଆଉ କିଛି କିଣିବାନି। ଯଦି ଗୋଟେ ଦିନ ହୁଏ ତାହେଲେ ଆମେ ବୁଲିବା, ଭାବୁଛେ କାଲିକୁ କାଲିକୁ ଟିକେ କିଛି ଜାଗା ଯାଇକି ବୁଲିବା। ସମସ୍ତେ ଆସିକି ବୁଲନ୍ତି, ଆମେ ଆସିକି ଖାଲି ମାର୍କେଟ୍ ହିଁ ବୁଲୁଛୁ। ମାନେ ଯେଉଁ ଖରା ହେଉଛି ମନରେ କେବଳ ଜୋସ୍ ହିଁ ଦରକାର, ହେଲା ଆଉ କିଛି ଦରକାର ନାହିଁ ବୁଲିବା ପାଇଁ। ଯଦି ଆପଣ ଚାନ୍ଦନୀ ଚକ୍ ଯାଉଛନ୍ତି ତାହେଲେ 5 number ଏକ୍ଜିଟ୍ ଗେଟ୍ ଯେଉଁଟା ଅଛି ସେଇଠୁ ହିଁ ବାହାରିବେ, ଦେଲେ ଆପଣ ଡାଇରେକ୍ଟଲି ଯାଇକି ଏଠି ପହଞ୍ଚିବେ। ଏଇ ଟିକେ ଆଗକୁ ଗଲେ ସେଇଠି ଗୋଟେ ମେଟ୍ରୋ ଷ୍ଟେସନ୍ର ଏକ୍ଜିଟ୍ ଏରିଆ ଅଛି, ସେଇଠି ଆପଣ ବାହାରିବେ। ବଟ୍ ଆମେ ଗଲତିରେ 2 or 3 number ଏକ୍ଜିଟ୍ କରିଥିଲୁ, ସେଥିପାଇଁ ଆମକୁ ବହୁତ ବାଟ ଗୋଟେ ଚାଲିବା ପାଇଁ ପଡ଼ିଲା। ତ ଆପଣ 5 number ବାହାରନ୍ତୁ। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ ମାର୍କେଟ୍ରେ, ତ ଦେଖିବା ଏକ୍ସପ୍ଲୋର୍ କରିବା କ'ଣ କ'ଣ ଆମକୁ ମିଳୁଛି। ଲାଜପତ ନଗରରେ ବି ଆମକୁ ସେମ୍ ଟାଇପ୍ର ଏଥେନିକ୍ ୱେର୍ ମିଳିଯାଉଥିଲା, ବଟ୍ ଏଇଠିକାର ପ୍ରାଇସ୍ ଆଉ ସେଇଠିକାର ପ୍ରାଇସ୍ ଟିକେ ଅଲଗା ଥିଲା। ସେଇଠିକାର ପ୍ରାଇସ୍ ଟିକେ ଅଧିକା ଥିଲା ଆଉ ଏଇଠିକାର ପ୍ରାଇସ୍ ଟିକେ କମ୍ ଥିଲା, ଯାହା ମୁଁ ଫିଲ୍ କଲି। ବଟ୍ ବେଶୀ ସେମାନେ ବାର୍ଗେନିଂ ତ କରୁନାହାନ୍ତି, ଏମିତି 150 ହିଁ ବାର୍ଗେନ୍ କରୁଛନ୍ତି। ମେ ବି ଦିଲ୍ଲୀରେ ଯିଏ ରହୁଥିବ ୟା ଫେର୍ ଦିଲ୍ଲୀ ବାଲା ସେମାନେ ଜାଣିଥିବେ, ବଟ୍ ମୋତେ ଆମେ ଯେତିକି ବାର୍ଗେନିଂ କଲୁ ତ 150 ସେମାନେ କିଛି ବି କମାଉନଥିଲେ। ବଟ୍ ବହୁତ ବଢ଼ିଆ ବଢ଼ିଆ ପିସ୍ ଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ବି ଥିଲା, ଆପଣମାନେ ଯାଇକି ଏକ୍ସପ୍ଲୋର୍ କରିପାରିବେ। ଉଡ୍ ବି ବ୍ରାଇଡ୍ ଆଉ ବ୍ରାଇଡ୍ସ ମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ପ୍ଲେସ୍, ସେଠି ଆପଣଙ୍କୁ ପୁରା 25-23 ଆଉ ଲେହେଙ୍ଗା ତ ବହୁତ ବଢ଼ିଆ ବଢ଼ିଆ ଥିଲା, ମୁଁ କିଣିବାର ନଥିଲା ତେଣୁ ଆମେ ସେଠି ଏକ୍ସପ୍ଲୋର୍ କରିନଥିଲୁ ଏତେ। ବଟ୍ ଲିଟରାଲି ମୁଁ କହୁଛି ବହୁତ ଖରା ହେଉଥିଲା ନା, 50 degree ତାପମାତ୍ରାରେ କେତେ ବା ବୁଲିବ। ବଟ୍ ଯାହା ହଉ ଆମେ ସେଇଠି ବୁଲିଥିଲୁ, ଆଉ ପାଖରେ ଗୁରୁଦ୍ୱାରା ବି ଅଛି, ଆପଣମାନେ ଯାଇପାରନ୍ତି। ଜାମା ମସଜିଦ୍ ବି ଟିକେ ଆଗକୁ ଥିଲା, ଆମେ ଭିତରକୁ ଯାଇନଥିଲୁ, ବଟ୍ ଆପଣମାନେ ଚାହିଁଲେ ସେଇଠି ଯାଇକି ଟିକେ ବୁଲାବୁଲି ବି କରିପାରିବେ। ଲାଷ୍ଟରେ ବି ଆମ ସହିତ ଗୋଟେ କାଣ୍ଡ ହେଇଗଲା, ଏବେ ମୁଁ ପାଣି ପଳାଉଥିଲି ଆଉ ସେ କାନରେ ହେଡ଼ଫୋନ୍ ଦେଇଥିଲା, ତେଣୁ ମୁଁ ତାକୁ ଡାକିଛି, ଏବେ ମେଟ୍ରୋ ଆସିଲାଣି ଆସେ, ମୁଁ ପାଣି ପୁରେଇକି ଜଲ୍ଦି ଆସେ, ସେ ଅନ୍ୟମନସ୍କ ଅଛି, ସେ ତ ପର୍ଯ୍ୟନ୍ତ ଆସିକି ପହଞ୍ଚିଲି। ମୁଁ ଆସିକି ଏଇଠି ଷ୍ଟେସନ୍ରେ ପହଞ୍ଚି ସାରିଲି ଘର ପାଖରେ, ତା ପାଇଁ ୱେଟ୍ କରିଛି, ସେ ଆସିବ ଏବେ ଆଉ ଥରେ ମେଟ୍ରୋ ନେଇକି, ଆଉ ଟିକେଟ୍ ତ ମୋ ପାଖରେ ରହିଯାଇଛି ତେଣୁ ମୁଁ ଘରକୁ ବି ଯାଇପାରିବିନି, ମୁଁ ଏଇଠି ବସିବି। ଆଉ ସେ ଆସିଲା ପରେ ଯାହା ହେବ, ଆସିଲା ପରେ ଆମେ ସାଙ୍ଗରେ ଯିବୁ। ଫାଇନାଲି 10-15 minutes ୱେଟ୍ କଲା ପରେ ସେ ଆସିଯାଇଛି, ଏବେ ଆମେ ଘରକୁ ଯିବା। ସୋ ଚାନ୍ଦନୀ ଚକ୍ ଥିଲା ଆମର ଲାଷ୍ଟ ସପିଂର ଡେଷ୍ଟିନେସନ୍, ତ ସେଇଠୁ ଆମେ କ'ଣ କ'ଣ ଆଣିଲେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବିଶେଷ କରି ଏଥେନିକ୍ର ଯେତିକି ଜିନିଷ ମାନେ ଯେଉଁ ସୁଟ୍ ସେଟ୍ ଗୁଡ଼ା ବହୁତ ଭଲ ମିଳେ ଆଉ ବହୁତ କମ୍ ପଇସାରେ ବି ମିଳେ, ବାକି ନର୍ମାଲି ସେଠି ରେଟ୍ ହେଇଯାଇଛି। ଆମେ ଟୋଟାଲ ଚିକେନ୍ କରୀର ପ୍ରାଇସ୍ ଯେଉଁଟା ଥିଲା କି 2500 ତାକୁ ବି ଆମେ ବହୁତ କମ୍ ପଇସାରେ ଆଣିଛେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ବଢ଼ିଆ ସପିଂ କରିଛେ ବହୁତ କମ୍ ପଇସାରେ, ଏବେ ତ କେତିକି ଟଙ୍କାରେ ସପିଂ କରିଛେ ଆମେ କାଉଣ୍ଟ କରିନେ, ବଟ୍ ଏଇଟା ଲାଷ୍ଟ ଥିଲା, ତା'ପରେ ଆମେ ଆଉ ସପିଂ କରିବୁନି। ତ ଏଇଟା କିଛି ଟି ସାର୍ଟସ୍ ଯେଉଁଟାକି ଏଇଟା ଗୋଟେ ଆଉ ଏଇଟା ଗୋଟେ, ଏଇଟା ନେଇଛି 250 rupees ଇଚ୍, ଆଣ୍ଡ ଦେନ୍ ଦେର୍ ଆର୍ ମୋର୍ 3
ଏଇଟା ଗୋଟେ ରାଉଣ୍ଡ ନେକ୍ର, ଦେନ୍ ଏଇଟା ଗୋଟେ ଚାଇନିଜ୍ କଲର୍ର, ଦେନ୍ ଏଇଟା ଆଉ ଗୋଟେ, ଏଇଟା ନେଇଛି 150 rupees ଇଚ୍, ଯେଉଁଟାକି ବହୁତ କମ୍ ଦାମ୍ରେ ମିଳିଗଲା। ଆଉ ଗୋଟେ ହାଫ୍ ପ୍ୟାଣ୍ଟ ଯେଉଁଟାକି ଆମ ପାଇଁ ନୁହେଁ, ବଟ୍ ସବୁଠାରୁ ଏଥିନିକ୍ ୱେର୍ ଚାନ୍ଦନୀ ଚକରେ ବହୁତ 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 ବଢ଼ିଆ ମିଳେ, ତେଣୁ ଏଥିନିକ୍ ୱେର୍ ହିଁ ଆମେ ନେଇକି ଆସିଛୁ, ବିଶେଷ କରି ସାର୍ଟ ମାନେ ସୁଟ୍ ପିସେସ୍। ତ ଏଇଟା ହେଉଛି ଫାର୍ଷ୍ଟ ସୁଟ୍ ଯେଉଁଟାକି ଦେଖୁଛନ୍ତି ପୁରା ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ ହେଇଛି, ଆଉ ଷ୍ଟୋନ୍ସ ବଗେରା ବି ଟିକେ ଟିକେ ଲାଗିଛି, ଆଉ ଏଇଟା ପୁରା ଏଇଠି କାମ ହେଇଛି, ଯେଉଁ ଆମର ସେଇ ହାତ କାମ ହିଁ ହେଇଛି। ଦେନ୍ ତା'ର ମାନେ ଯେଉଁ ଚୁଡ଼ିଦାରର ପ୍ୟାଣ୍ଟଟା ସେଇଟା ପୁରା ହିଁ ପ୍ଲେନ୍ ପିଓରଲି ରେଡ୍ କଲର୍ର, ଆଉ ଏଇଟା ହେଉଛି ତା'ର ଦୁପଟା ଯେଉଁଟାକି ଫୁଲ୍ଲି ୱାର୍କଡ୍ ଅଛି, ଦେଖନ୍ତୁ ଫୁଲ୍ଲି ୱାର୍କ ଅଛି ଏଇଟା। ଦେନ୍ ଯିବା ସେକେଣ୍ଡ ସୁଟ୍ ପିସ୍କୁ, ତ ଏଇଟା ହେଉଛି ସେକେଣ୍ଡ, ଆଉ ଏ ଫାର୍ଷ୍ଟର ପ୍ରାଇସ୍ ହେଉଛି ସମଥିଙ୍ଗ 700 rupees। ତ ଏଇଟା ଏଇଟା ହେଉଛି ଆଉ ଗୋଟେ ଲେହେରିଆ ପ୍ରିଣ୍ଟର ଅଛି ୱାଇନ୍ କଲର୍ର, ତ ୟାର ବି ଏଇଠି ଖାଲି କାମ ଅଛି, ଆଉ ଟିକେ ଷ୍ଟୋନ୍ସ ବଗେରା ଲାଗିଛି, ଦେଖନ୍ତୁ ବହୁତ ହି ସୁନ୍ଦର ତା'ର ପୁରା ବେକଡ଼ା କାମ ହେଇଛି। ଦେନ୍ ତା'ର ଯେଉଁ ମାନେ ବଟମ୍ ୱେର୍ ଅଛି ଏଇଟା ପ୍ଲେନ୍, ମାନେ ପ୍ଲେନ୍ ବଟମ୍ ୱେର୍ ଅଛି ତା'ର। ଦେନ୍ ତା'ର ଦୁପଟା, ସବୁର ଦୁପଟା ହିଁ ବହୁତ ସୁନ୍ଦର ଯେମିତି ଲାଗିବ ସେଇଭଳିଆ ହିଁ ଅଣା ହେଇଛି, ତ ଏଇଟା ହେଉଛି ତା'ର ଦୁପଟା, ଦୁପଟାରେ ବି ଫୁଲ୍ ୱାର୍କଡ୍ ଅଛି, ଯଦି ଆପଣ ଦେଖିବେ ଏଗୁଡ଼ା ସବୁ ୱାର୍କ ଅଛି ପୁରା। ତ ଏଇଟାର ପ୍ରାଇସ୍ ସମଥିଙ୍ଗ 1000 rupees ଓନ୍ଲି। ଦେନ୍ ଯିବା ଆଉ ଗୋଟେ ପିସ୍କୁ, ଏଇଟା ବି ସେମିତି ୱାଇନ୍ କଲର୍ର ପିସ୍ଟା, ତ ଏଇଟା ବି ପୁରା ହ୍ୟାଣ୍ଡ ୱାର୍କ କାମ ହେଇଛି ପିସ୍ଟାରେ, ଆଉ ତା'ର ଡାଉନ୍ରେ ଏଇଟା ଆସିବ, ଏଇଟା ବି ହ୍ୟାଣ୍ଡ ୱାର୍କର ଏମ୍ବ୍ରଏଡ଼ରୀ ପିସ୍ଟା। ଦେନ୍ ତା'ର ତା'ର ଯେଉଁ ବଟନ୍ଟା ଅଛି ସେଇଟା ବି ପୁରା ପ୍ଲେନ୍ ଅଛି, ତା'ପରେ ତା'ର ଦୁପଟା ହେଉଛି ପିଓରଲି ଅର୍ଗାନିଜା, ଆଉ ଏଟାରେ ବି ପୁରା ହ୍ୟାଣ୍ଡ ୱାର୍କ ହେଇଛି, ଆଉ ଏଇଟାର ପ୍ରାଇସ୍ ଥିଲା 800 rupees ଓନ୍ଲି। ଦେନ୍ ଆମେ ଯିବା ଆଉ ଗୋଟେ, ଏଇଟା କଟ୍ ସେଟ୍ ଟାଇପ୍ର ବଟ୍ ଟିକେ ଲଙ୍ଗ୍ ଅଛି, ଆଉ ୱାୟର ପ୍ୟାଣ୍ଟରେ ପୁରା ଏଇଠି ଟିକେ କାମ ଅଛି ଏମିତି, ତ ଏଇଟାର ପ୍ରାଇସ୍ ଥିଲା ଓନ୍ଲି 400 rupees, ଯେଉଁଟାକି ଫୁଲ୍ଲି ଷ୍ଟିଚ୍ଡ ପୁରା ପଞ୍ଜାବୀ ଭଳିଆ ତା'ର କଲର୍ ଅଛି, ବହୁତ ସୁନ୍ଦର ହ୍ୱାଇଟ୍ ମାନେ ଏଇଟା ସି ଗ୍ରୀନ୍ କଲର୍ର ଡ୍ରେସ୍, ତ ଏଇଟା ତ ଅଲରେଡ଼ି ପିନ୍ଧିଲା ପରେ ବି ଦେଖିସାରିଛନ୍ତି ଆପଣମାନେ କେତେ ସୁନ୍ଦର ହେଇଛି। ଏ ପିସ୍ଟା ଚିକେନ୍ କରିର, ଏଇଟା ସମଥିଙ୍ଗ 900 rupees ପଡ଼ିଛି, ଆର ଆଉ ଗୋଟେ ବି ପିସ୍ ଅଛି ଯେଉଁଟାକି ମଲ୍ଟି କଲର୍ର, ଏଇଟା ତା'ର ହ୍ୟାଣ୍ଡ, ଆଉ ଦେନ୍ ତା'ର ଡାଉନ୍ରେ ବି ଏଇ ବର୍ଡ଼ର ଅଛି, ତା'ପରେ ପଛରେ ବି ପୁରା ଏମିତି ବହୁତ ସୁନ୍ଦର ହିଁ ବର୍ଡ଼ର ଅଛି। ଦେନ୍ ଆମେ ଦେଖିବା ଦୁସରା ପିସ୍ଟା, ଏଇଟା ହେଉଛି ସେକେଣ୍ଡ ଚିକେନ୍ କରିଟା, ଏମିତି ତା'ର ହ୍ୟାଣ୍ଡରେ ଏମିତି ୱାର୍କ ଅଛି। ଦେନ୍ ଏଇଟା ଚିକେନ୍ କରି, ଏପଟେ ଦେଖନ୍ତୁ ଏଇଟା ପଛରେ ବି ପୁରା ୱାର୍କ ଅଛି, ଆଉ ଏଇଟା 900 rupees ଇଚ୍ କହୁଥିଲା, ତ ଆମେ ତାକୁ 800 rupees ନେଇକି ଆସିଛୁ ଦୁଇଟାକୁ, 1600 rupees। ତ ଆପଣମାନଙ୍କୁ ଯେଉଁ ଆମେ ଯାଇଥିଲୁ ଏସବୁ କିଣିକି ଆଣିଲୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, କେଉଁ ପିସ୍ଟା ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗିଲା ସେଇଟା ମୋତେ କହିବେ। ବେଶୀ ତ ବହୁତ ଖରା ହେଉଥିଲା, ବେଶୀ ଏକ୍ସପ୍ଲୋର୍ କରୁନୁ, ବଟ୍ ଯେତିକି ମୋତେ ଲାଗିଲା ଆମେ ନେଇ ଆସିଲୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିହାତି କରିବେ, ଲିଙ୍କ୍ ଦିଆହେଇଛି ଡେସ୍କ୍ରିପ୍ସନ୍ରେ, ମୋର ଇନଷ୍ଟାଗ୍ରାମ୍ ଆଉ ଫେସବୁକ୍ ପେଜ୍କୁ ବି ଫଲୋ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ଟିଲ୍ ଦେନ୍ ଟେକ୍ କେୟାର୍ ଆଣ୍ଡ୍ ଜୟ ଜଗନ୍ନାଥ।